ନମସ୍କାର। ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ହଁ, ନିଶ୍ଚୟ। ମାଲୱେୟାର, ସାଇବର ଆକ୍ରମଣ। ଏଇଟା ଆମ ସମସ୍ତଙ୍କର ଡିଜିଟାଲ ଜୀବନ ସହ ଜଡ଼ିତ, ନା? ଏକଦମ। ପ୍ରତିଦିନ ଆମେ ଏହାର ସମ୍ମୁଖୀନ ହେଉଛେ, ଜାଣନ୍ତରେ ହେଉ କି ଅଜାଣତରେ। ଆମ ପାଖରେ ଏକ ସୂତ୍ର ଅଛି ମାଲୱେୟାର, ସାଇବର ଆକ୍ରମଣ ଉପରେ। ତ ଆମେ ଚେଷ୍ଟା କରିବା ଏହାକୁ ଭଲ ଭାବରେ ବୁଝିବାକୁ। ହଁ, ମାନେ ଏହା କଣ, କେମିତି କାମ କରେ, ଆଉ ଏହାର ପ୍ରଭାବ କେତେ, ଆଉ ସବୁଠୁ ଜରୁରୀ, ଏଥିରୁ ବଞ୍ଚିବା କେମିତି। ଠିକ୍। ଠିକ୍ ଅଛି, ତେବେ ଆରମ୍ଭ କରିବା। ମାଲୱେୟାର ମାନେ ମାଲିସିୟସ୍ ସଫ୍ଟୱେୟାର। ଏମିତି ଗୋଟେ ସଫ୍ଟୱେୟାର ଯାହାକୁ ତିଆରି କରାଯାଇଛି ଆମ କମ୍ପ୍ୟୁଟର, ନେଟୱାର୍କ, ଏପରିକି ମୋବାଇଲକୁ ବି କ୍ଷତି ପହଞ୍ଚାଇବା ପାଇଁ। ହଁ, ଆଉ ଏଠି ଗୋଟେ ମଜା କଥା ହେଉଛି, ମାଲୱେର ଗୋଟିଏ ଶବ୍ଦ ହେଲେ ବି ଏହା ଭିତରେ ବହୁତ ପ୍ରକାରର ଜିନିଷ ଅଛି। ଯେମିତି ଆମେ ଶୁଣିଛେ ଭାଇରସ, ହଁ, ଭାଇରସ, ଟ୍ରୋଜନ। ଟ୍ରୋଜନ, ରାନସମୱେର, ସ୍ପାଇୱେର, ୱାର୍ମ, ବହୁତ କିଛି। ଆଉ ସମସ୍ତଙ୍କର କାମ କରିବାର ତରିକା ଅଲଗା। ସମସ୍ତେ କ୍ଷତି କରନ୍ତି, କିନ୍ତୁ ଅଲଗା ଅଲଗା ଉପାୟରେ। ରାନସମୱେୟାରର ନାଁ ତ ଆଜିକାଲି ବହୁତ ଶୁଣିବାକୁ ମିଳୁଛି। ହଁ, ସେଇଟା ବର୍ତ୍ତମାନ ବହୁତ ବଡ଼ ସମସ୍ୟା, କାରଣ ସିଧା ଟଙ୍କା ମାଗୁଛନ୍ତି। ତେବେ ମାନେ ଏଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ କଣ? କେବଳ କ୍ଷତି କରିବା? ନା, ଦେଖନ୍ତୁ, ମୁଖ୍ୟତଃ ତିନିଟା କଥା। ଗୋଟେ ହେଲା ଆପଣଙ୍କର ସମ୍ବେଦନଶୀଳ ତଥ୍ୟ ଚୋରି କରିବା। ଯେମିତି ବ୍ୟାଙ୍କ ଡିଟେଲ୍ସ, ପାସୱାର୍ଡ। ହଁ, ସେଇ ସବୁ। ଆଉ ଦ୍ୱିତୀୟରେ ଆପଣଙ୍କର ଜରୁରୀ ଫାଇଲ ସବୁ ନଷ୍ଟ କରିଦେବା କିମ୍ବା ଏନକ୍ରିପ୍ଟ କରିଦେବା, ଯାହାଫଳରେ ଆପଣ ଆଉ ସେଗୁଡ଼ିକୁ ବ୍ୟବହାର କରିପାରିବେନି। ଆଉ ତୃତୀୟ? ତୃତୀୟଟା ହେଲା ସିଧାସଳଖ ପଇସା ମାଗିବା, ଯେମିତି ରାନସମୱେର କରେ, ଫାଇଲ ଫେରେଇ ଦେବା ପାଇଁ ଟଙ୍କା ଦାବି କରେ। ବୁଝିଲି, କିନ୍ତୁ ପ୍ରଶ୍ନ ହେଉଛି, ଏଇ କ୍ଷତିକାରକ ଜିନିଷ ଆମ ସିଷ୍ଟମ ଭିତରକୁ ପଶେ କେମିତି? ହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ। ବହୁତ ରାସ୍ତା ଅଛି। ସବୁଠୁ ବେଶୀ ଦେଖାଯାଏ ଫିଶିଂ ଇମେଲ। ସେଇ ଯୋଉ ନକଲି ଇମେଲ ଆସେ? ଏକଦମ। ଏମିତି ତିଆରି ହେଇଥିବ, ଲାଗିବ ଅସଲି, ଆଉ ଲୋକେ ଭାବି ବିଚାରି କ୍ଲିକ୍ କରିଦିଅନ୍ତି କୌଣସି ଲିଙ୍କ ଉପରେ କିମ୍ବା ଆଟାଚମେଣ୍ଟ ଖୋଲି ଦିଅନ୍ତି। ତାପରେ ଗଲା। ଆଉ କଣ ଉପାୟ ଅଛି? ଆଉ ମାନେ କୌଣସି ଅଜଣା ୱେବସାଇଟ୍ରୁ ଯଦି ଆପଣ କିଛି ଡାଉନଲୋଡ୍ କଲେ କିମ୍ବା କୌଣସି ସଂକ୍ରମିତ ପେନ୍ ଡ୍ରାଇଭ୍ ବ୍ୟବହାର କଲେ, ଏପରିକି ଆମ ସଫ୍ଟୱେର୍ ଯଦି ପୁରୁଣା ହେଇଯାଇଛି, ଅପଡେଟ୍ ହେଇନି, ତାହେଲେ ବି। ହଁ, ସେଇ ସୁରକ୍ଷା ଦୁର୍ବଳତାର ସୁଯୋଗ ନେଇ ବି ମାଲୱେର୍ ପଶିଯାଏ। ଭୟଙ୍କର କଥା। ଥରେ ପଶିଗଲା ପରେ ଏହା କଣ କରେ? ଆପଣ ରାନସମୱେୟାର କଥା କହୁଥିଲେ। ହଁ, ଥରେ ଭିତରକୁ ଗଲା ପରେ ତାର ଅସଲ କାମ ଆରମ୍ଭ। ରାନସମୱେର୍ କଣ କରେ ନା, ଆପଣଙ୍କ ଫାଇଲ୍ ସବୁକୁ ଗୋଟେ କୋଡ୍ ଦେଇ ଲକ୍ କରିଦିଏ, ଏନକ୍ରିପ୍ଟ କରିଦିଏ। ଫଳରେ ଆମେ ଆଉ ସେଗୁଡ଼ିକୁ ଖୋଲି ପାରିବା ନାହିଁ। ନା, ଆଉ ସେଇ ଲକ୍ ଖୋଲିବାକୁ ହେଲେ ଟଙ୍କା ମାଗେ। ସ୍ପାଇୱେର୍ ଆହୁରି ଚୁପଚାପ କାମ କରେ। ସେ କଣ କରେ? ସେ ଲୁଚି ରହି ଆପଣଙ୍କ ଅନଲାଇନ୍ କାମ, ପାସୱାର୍ଡ, ବ୍ୟାଙ୍କିଂ ତଥ୍ୟ, ଏସବୁ ଉପରେ ନଜର ରଖେ ଆଉ ଚୋରି କରେ। ବାପରେ! ଆଉ ଟ୍ରୋଜନ, ସିଏ ତ ସବୁଠୁ ଚାଲାକ। କେମିତି? ସେ ନିଜକୁ ଗୋଟେ ଭଲ ସଫ୍ଟୱେର୍ ଭଳି ଦେଖାଏ। ଆମେ ଭାବୁ ଏଇଟା କାମର ଜିନିଷ ଆଉ ନିଜେ ଇନଷ୍ଟଲ୍ କରିଦିଅ। ଆଉ ତାପରେ ସେ ଭିତରେ ଭିତରେ ଅନ୍ୟ ମାଲୱେୟାରକୁ ପଶିବା ପାଇଁ ବାଟ ଖୋଲିଦିଏ। ତେବେ ଏହାର ପ୍ରଭାବ ବାସ୍ତବରେ କେତେ ଗଭୀର? ବ୍ୟକ୍ତିଗତ ସ୍ତରରେ ତ ବୁଝି ହେଉଛି, କିନ୍ତୁ ବଡ଼ ସ୍ତରରେ? ପ୍ରଭାବ ବହୁତ ବହୁତ ଭୟାବହ ହେଇପାରେ। ବ୍ୟକ୍ତିଗତ ଭାବେ ତ ଟଙ୍କା ଯାଏ, ପରିଚୟ ଚୋରି ହୁଏ, ମାନସିକ ଚାପ ବଢ଼େ। କିନ୍ତୁ ବ୍ୟବସାୟ କିମ୍ବା ସଂସ୍ଥା ସ୍ତରରେ ଏହା ଆହୁରି ଖରାପ। ଆମ ସୂତ୍ର ଅନୁସାରେ କେବଳ 2023ରେ ରାନସମୱେର୍ ଆକ୍ରମଣ ପାଇଁ କେତେ କ୍ଷତି? ସାରା ଦୁନିଆରେ ବ୍ୟବସାୟଗୁଡ଼ିକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। କୋଟି କୋଟି ଟଙ୍କା! ହଁ, ଏମିତିକି ହସ୍ପିଟାଲ, ସରକାରୀ ଅଫିସ, ବଡ଼ ବଡ଼ କମ୍ପାନୀ, ସମସ୍ତେ ଏହାର ଶିକାର ହେଉଛନ୍ତି। କାମ ସବୁ ଠପ୍ ହୋଇଯାଉଛି। ଏ ତ ଭାରି ଚିନ୍ତାର ବିଷୟ। ତେବେ ଏତେ ବିପଦ ଭିତରେ ଆମେ ନିଜକୁ ବଞ୍ଚେଇବୁ କେମିତି? କିଛି ଉପାୟ ଅଛି ତ? ଦେଖନ୍ତୁ, 100% ସୁରକ୍ଷା ତ ବୋଧହୁଏ କହିହେବନି, କିନ୍ତୁ ହଁ, କିଛି ଜରୁରୀ ପଦକ୍ଷେପ ନେଲେ ବିପଦ ବହୁତ କମିଯିବ। ଯେମିତି? ପ୍ରଥମ କଥା, ଗୋଟେ ଭଲ ଆଣ୍ଟିଭାଇରସ୍ ସଫ୍ଟୱେର୍ ଆଉ ସେଇଟାକୁ ସବୁବେଳେ ଅପଡେଟ୍ ରଖିବା। ଠିକ୍ ଅଛି। ଦ୍ୱିତୀୟରେ, ଆମ କମ୍ପ୍ୟୁଟରର ଅପରେଟିଂ ସିଷ୍ଟମ ଆଉ ବାକି ସବୁ ସଫ୍ଟୱେର୍କୁ ବି ନିୟମିତ ଅପଡେଟ୍ କରିବା, କାରଣ କମ୍ପାନୀମାନେ ସୁରକ୍ଷା ତ୍ରୁଟି ଠିକ୍ କରି ଅପଡେଟ୍ ଦିଅନ୍ତି। ସେଇଟା ଗୁରୁତ୍ୱପୂର୍ଣ୍ଣ। ଆଉ ତୃତୀୟରେ, ସନ୍ଦେହଜନକ ଇମେଲ୍, ଲିଙ୍କ, ଆଟାଚମେଣ୍ଟ ଏସବୁଠୁ ଦୂରେଇ ରହିବା। କ୍ଲିକ୍ କରିବା ଆଗରୁ ଦିଥର ଭାବିବା। ଆଉ ଅଜଣା ଜାଗାରୁ ଡାଉନଲୋଡ୍ ନ କରିବା, ନା? ଏକଦମ। ଆଉ ସବୁଠୁ ବଡ଼ କଥା, ଆମର ଯାହା ବି ଜରୁରୀ ଡାଟା ଅଛି, ତାର ନିୟମିତ ବ୍ୟାକଅପ୍ ନେବା ଆଉ ସେଇ ବ୍ୟାକଅପ୍କୁ ଗୋଟେ ଅଲଗା ଜାଗାରେ ରଖିବା, କମ୍ପ୍ୟୁଟରରେ ନୁହେଁ। ଓହୋ, ବ୍ୟାକଅପ୍। ଯଦି ରାନସମୱେର୍ ଆସିଲା? ତେବେ ବ୍ୟାକଅପ୍ ହିଁ ଆମକୁ ବଞ୍ଚେଇବ। ସେଥିପାଇଁ ସଚେତନ ରହିବା ଆଉ ସକ୍ରିୟ ରହିବା, ଏଇ ଦୁଇଟା ଜିନିଷ ବହୁତ ଜରୁରୀ। ତେବେ ମୋଟାମୋଟି ଭାବେ ଦେଖିଲେ ଏହାର ସାରାଂଶ କ'ଣ ହେଲା? ମାଲୱେର୍ ଗୋଟେ ବଡ଼ ବିପଦ, ଏଥିରେ ସନ୍ଦେହ ନାହିଁ। ହଁ, ବିପଦ ତ ଅଛି। କିନ୍ତୁ ପୁରା ନିରାଶ ହେବାର ବି କାରଣ ନାହିଁ। ଯଦି ଆମ ପାଖରେ ଠିକ୍ ଜ୍ଞାନ ଅଛି, ଆମେ ସତର୍କ ଅଛୁ, ହଁ, ଆଉ କିଛି ସୁରକ୍ଷା ନିୟମ ମାନୁଛୁ, ତାହେଲେ ଆମେ ଆମ ଡିଜିଟାଲ ଜୀବନକୁ ବହୁତ ପରିମାଣରେ ସୁରକ୍ଷିତ ରଖିପାରିବା। ଏକଦମ ଠିକ୍ କହିଲେ। ମୁଖ୍ୟ କଥା ହେଲା, ମାଲୱେୟାରର ଅଲଗା ଅଲଗା ରୂପ ଅଛି। ଭାଇରସ୍, ଟ୍ରୋଜନ, ରାନସମୱେୟାର। ଏମାନଙ୍କର କାମ ହେଲା କ୍ଷତି କରିବା, ତଥ୍ୟ ଚୋରି କରିବା ଆଉ କାମରେ ବାଧା ଦେବା। କିନ୍ତୁ ଯେଉଁ ପ୍ରତିରୋଧ କଥା ଆପଣ କହିଲେ, ନିୟମିତ ଅପଡେଟ୍, ସତର୍କ ରହିବା ଆଉ ବ୍ୟାକଅପ୍, ଏଗୁଡ଼ିକ ହିଁ ଆମର ମୁଖ୍ୟ ଅସ୍ତ୍ର। ତେବେ ଏହି ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ। ଡିଜିଟାଲ ଦୁନିଆରେ ସୁରକ୍ଷିତ ରହିବା ପାଇଁ ସବୁବେଳେ ସତର୍କ ରହିବାକୁ ପଡ଼ିବ ଆଉ ନିଜ ସିଷ୍ଟମକୁ ଅପ୍ ଟୁ ଡେଟ୍ ରଖିବା। ଏଇଟା ଗୋଟେ ଅଭ୍ୟାସ କରିବାକୁ ପଡ଼ିବ। ଏହା ଆଉ ବିକଳ୍ପ ନୁହେଁ। ଠିକ୍। ଆଉ ଏଇଠୁ ଆଉ ଗୋଟେ ବଡ଼ ପ୍ରଶ୍ନ ବି ଆସୁଛି। କ'ଣ? ଦେଖନ୍ତୁ, ଆମେ ତ ଦିନକୁ ଦିନ ଟେକ୍ନୋଲୋଜି ଆଉ ଡିଜିଟାଲ ଜିନିଷ ଉପରେ ବେଶୀ ନିର୍ଭର କରୁଛେ। ହଁ, ସତ କଥା। ତେବେ ଭବିଷ୍ୟତରେ ଯେତେବେଳେ ଆହୁରି ନୂଆ, ଆହୁରି ଜଟିଳ ସାଇବର ବିପଦ ଆସିବ, ସେତେବେଳେ ତାର ମୁକାବିଲା ପାଇଁ ଆମର ବ୍ୟକ୍ତିଗତ ଆଉ ସାମୂହିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କେତେ ମଜବୁତ କରିବା ଦରକାର ପଡ଼ିବ। ଏହା ବାସ୍ତବରେ ଗୋଟେ ଚିନ୍ତା କରିବାର ବିଷୟ। ହଁ, ଏ ବିଷୟରେ ଆମ ସମସ୍ତଙ୍କୁ ଭାବିବାକୁ ପଡ଼ିବ।